नमस्कार मु कुमार आपण को शुणाऊँगी गोपीनाथ महांती द्वारा रचित उपन्यास परजा। उपन्यासटी बड़ होइथिबा कारणरू मु आपण माननकु भाग भाग कर शुणाइछि। आगरु आमे शुणिछे अध्याय 10 पर्यंत। तेबे आसंत शुणिबा उपन्यास परजार अध्याय 11 बा भाग 11 उपन्यास परजा। मांडिया कहिला जहा पिंधिचु पिंधिथा जे पचारिबो कहिबु नुआटा खदी नुआ होइजिबो। मांडिया जानी हसिला। शुक्रू जानी किछि कहिला नहीं, खाली टिक्रार पिठिरे थरी थरी हाथ बुलेला। बापर पापुली मार कड़ सुखी हाड़ुआ हो जाई थाए, किंतु तार कौन परसरे थाए जहिरे प्राण शीतल हुए, मनर ताती जाए। कारण आउ फल दुहें विच्छिन्न हेले बाहारर गठनरे स्वतंत्रता फुटे, किंतु दुहें छुआ हुई हेले पुणी जमुना उजाणी बहे। रागिणी बाजे जहा मरणर दास नहे, जहा अमृत। सेहीपरि तुनी तानी समस्ते बसी थांती। टिक्रा आउंसी जाउथाए। शुक्रुजानी तुंडरे फिंकार जोर जोर फुंकु थाए। बिली बिलिला परी टिक्रा कहिला मु जाउछि बापा नाटकु। हौ जा बेसी राति करिबु नाही। टिक्रा चलीगला। किछि समय गला। मांडिया जानी कहिला बापा कौन विभार कथा बापा। हूँ ए विभार कथा। एथर बुढ़ा कान देला। तुंडर धुआं को गोईठीरे माड़ी निभेई थोईदेला। कहिला कौन करिबी मु कह, तू हेले भाभी कह। मांडिया जानी बापर मन कथा बुझी पारिला। हाँ सते तो सबू गोटाए आड़े पैसा गोटाए आड़े जनक पाखे से गति अछि। निजर देहटा बंधा पड़ी सारिलाणी, आउ थरे बंधा पड़िबाकू नाही। झला बा कन्या सुना नदेले केउ बाप कन्या देब। पुओ को निरुत्तर देखी बुढ़ा कहिला पुरी जानी केते हांकीब मु जाने नाही। किछि तो आमर नाही। थाई थाई ए बिल दिखंड ताकू बा बंधा देबी कि बिकी देबी। घर को बहु आसिले ताकू खाइबाकू देबी कौन। घरे झियो दीटा अछंती, सेमाने पोषी हेबे केमिति। तर्कर कथाटू हृदयर कथा केते तफात शुक्रू जानी भाबिला। मांडिया जानी उपरे विरक्त हैला। से खाली भाबुछि बुढ़ा लोक परी एपाक सेपाक भाबुछि। भेंडिया भाबे नहीं। मन इच्छा अमड़ा माड़ी चली जाए, पछे पछे मन को मन बाट फिटी जाए। तार ए बयसरे मांडिया पेटरे रही सारिथिला। कान को धरी नहीं आसंता, परे कन्यार बंधु कुटुंब आसंते। प्रथा अनुसारे दी विधा कुटंते, झोला भांगते बा टुटान्ते, झोला नियंते। देखा जाता एपरी विभागर अनेक हुए। ताकू कहती उदुलिया विवाह। मांडिया सकाशे आपे आउ थरे टोका हुई कौन करबाकू हेबो कौन न करबाकू हेबो से पुओ को बताई पारिबो नाही। एही आज्ञाधीन सुबोध पुओटी पाई तार आत्मा कांदिला। मन हैला कड़े तार मुंडटी थोई थापुड़ी थापुड़ी ताकू शुआई पकांता। दया हैला। भरोसा और उत्साह दे कहिला एई तो मागणर बेल आसिला पुओ चैतरे। मते एते काहींकी पचारुछु। तू घर को बहु आनिले केड़े खुशी हुंती मु। तोर माँ तो नहीं खुशी हबाकू। तू जा जहा करिबू सेथिरे मोर सम्मति। मांडिया कहिला बापा मु नाच देखी जाउछि। भल धुआपत्र टिके अछि मो अंटारे, ने तू फुंकुथा। बाप प्रति भारी नरम हो जाइथिला ता मन। एका मंजीर गछर फल से। बापर कथा धरी पारिथिला। बाप प्रति कृतज्ञतारे तार माँ मने पड़ुथिला। अंधारे पुअर आखि मुह शुक्रू देखी पारिला नहीं। हाथ पतेई कहिला धुंगिया अछि दे। समस्ते गले। अंधारुआ पिंढारे बुढ़ा बसी रहिला एकोटिया। ठंडा पवन मुहरे बाजुछि। गाँ दांडरे नाचर कोलाहल मन भितरे पशि कौन गोटाए पदाकू केंचुछि। सामनार गछ दी चारिटा उपरे आखि भार दे विश्राम करबाकू बुढ़ा चेष्टा कला। सेठी पत्र पत्रे लाखी रहिछंती असंख्य जुळजुळिया पोक। एका संगे झकझक उठुचंती, एका संगरे निभि जाउछंती। भावना स्थिर हैला नहीं। ना मन स्थिर हैला नहीं। चैतर नाच ताकू पदाकू ठेलिलाणी। से इंद्रियरे मिलिलाणी रक्तरे मद परी। मने पड़िला तार हाथ अछि, गोड़ अछि, देह अछि, प्रत्येक अवयवरे आयतन अछि, ओजन अछि। बुढ़ा उठिला। बाड़ी ठक ठक करी ठाकुस ठाकुस मारी गाँ बाटरे होई चलिला नाट आड़कू। गाँ मझिरे नाच चली थाए। एही भेरमण नाट निशाप पतंग बसिबार जागा।
ଏଇଠି ପିତୃପୁରୁଷ ପଥର, ମଲା ପୁରୁଷଙ୍କ ସ୍ମୃତି ସକାଶେ ଗଜା ପଥର, ସ୍ତ୍ରୀମାନଙ୍କ ପାଇଁ ଚଟାଣ ପଥର। ଖୁବ୍ ବଡ଼ ଆକ୍ରାନ୍ତର ଦେଖଣାହାରୀ ଗଲେଇ କରି ବସିଥିଲେ। ସେମାନେ ଗାଁର ବୁଢ଼ାବୁଢ଼ୀ, ନୋହିଲେ ବିବାହିତ ଲୋକ। ବିଭା ହୋଇ ସାରିଥିଲେ ଧାଙ୍ଗଡ଼ି ବା ଯୁବତୀ ମଧ୍ୟରେ ନାଚ ବାହାରେ। ବୁଢ଼ା ଓ ବିବାହିତ ଲୋକଙ୍କର ଏକା ନାଁ, ଡକ୍ରା। ସେହିପରି ଡକ୍ରୀ। ଦେଖଣାହାରୀଙ୍କ ଗଲେଇ ଭିତରେ ଅଭିଆଡ଼ୀ ଧାଙ୍ଗଡ଼ିମାନେ ଗଲେଇ ପିଠିପଟେ ୟା ତା ହାତକୁ ହାତ ଛକି ଦେଇ ସମସ୍ତେ ମିଶି ଗୋଟିଏ ମାଳ, ଦରଫୁଟା ଫୁଲର ମାଳ। ତାଙ୍କର ଭଉଁରୀ ଭିତରେ ଧାଙ୍ଗଡ଼ା ଯେତେ। ଜୀବନ ସଙ୍କେତ ପରି ଧାଙ୍ଗଡ଼ାମାନଙ୍କୁ କେନ୍ଦ୍ର କରି ଧାଙ୍ଗଡ଼ି ଦଳ ଘୂରି ନାଚୁଥାନ୍ତି। ଏହିପରି ହରିଣୀ, ସେହିପରି ମୟୂରୀ। ନୀତି ସବୁଜା, ନୀତି ଶ୍ୟାମଳା ପ୍ରକୃତିର ଦାୟିତ୍ୱର ବୋଝ ଧରି ଏହିପରି ନାରୀ ପୁରୁଷକୁ କେନ୍ଦ୍ର କରି ବୁଲୁଥାଏ। ସବୁ ଛଟା, ସବୁ ଛଇ ଯେପରି ତାଙ୍କରି ପାଇଁ। ନାଚ ଅସମ୍ଭାଳ ହେଲା। ଉପରେ ବଡ଼ ଜହ୍ନ, ତଳେ ନିଆଁ, ହାତ ପାଖେ ମଦ ଡବା। ଗତି ଅତି ଦ୍ରୁତ। କପାଳରେ ଝାଳ ଫୁଟେଇ, ବେକ ଫୁଲେଇ ଫୁଲେଇ, ଉଞ୍ଚ ଛାତି ଉଠେଇ ପକେଇ, ଠାଣିରେ ଅଣ୍ଟା ବଙ୍କେଇ ଦୋହଲେଇ ଘୂରି ଘୂରିକା ସେମାନେ ଚାଲିଯାଆନ୍ତି। ଗତିରେ ଛାଇ ଛାତି ଭିତରେ ପଡ଼େ, ରକ୍ତ ମତେ। ବେଳ ଗଲା। ମଦ ପିଇ କେତେ ଦେଖଣାହାରୀ ବେହାଲ ହୋଇ ନାଚିଲେ। ବୁଢ଼ା ଟୋକା ସମସ୍ତେ ମିଶିଗଲେ। କେତେ ଲୋକ ଗଲେ, କେତେ ନୂଆ ଆସିଲେ। ସମୟ ଯହୁଁ ଗଲା, ନାଚ ଭିତରେ ନିୟମର କଠିନତା ହୁଗୁଳା ହୋଇ ଫିଟି ଆସିଲା। ବାଗ୍ଲା ପରଜା ଡୁଙ୍ଗଡୁଙ୍ଗା ବଜଉଥାଏ। ଧାଡ଼ି ଘୂରିଲା ବେଳେ ପାଖ ହୋଇ ଜିଲି ତାକୁ ଅନେଇ ଅନେଇ ଯାଏ। ଯେତେବେଳେ ଦେହକୁ ଦେହ ବାଜିଯାଏ, ଦୁହେଁ ହସନ୍ତି। ପୁଣି ବାଗ୍ଲା ଅନ୍ୟ କାହା ସହିତ ପରିହାସ କରେ, କାହାକୁ ଦେଖି ହସେ। ଜିଲି କଟାସ ପରି ଚାହିଁ ରହିଥାଏ। ମୁହଁ ଶୁଖେଇ ରକ୍ତଶୋଷା ଚାହାଣୀରେ ଅନେଇ ଅନେଇ ବାଗ୍ଲାର ଚାହାଣୀ ଅନୁସରଣ କରେ। ଆପଣାକୁ କଷ୍ଟ ଦେଇ ସେ ଖୁସି ପାଏ। କ୍ରମେ କାନ ତାର ଭାଁ ଭାଁ ହୋଇଯାଏ। ନାଚର ଘୋଷା କାନରେ ପଶେ ନାହିଁ। ଲୋକଗହଳି ଆଖିକୁ ଦିଶେ ନାହିଁ। କେବଳ ଅନୁଭୂତି। ଥାଇ ଥାଇ ନାଚର ଛନ୍ଦ, ନାଚର ତାଳ ବଦଳିଯାଏ। ସମସ୍ତ ଆପଣାର ନାଚ ବଦଳେଇ ନୂଆ ସମନ୍ୱୟରେ ମାଡ଼ିଯାଆନ୍ତି। ଜିଲିର ଖିଆଲ ନଥାଏ। ପୁରୁଣା ତାଳରେ ନାଚି ନାଚି ସେ ପଦାକୁ ଫିଟିପଡ଼େ। ଧାଡ଼ି ପାଏ ନାହିଁ, ସାଙ୍ଗ ପାଏ ନାହିଁ। ଗାଁ ଗୋଟାକର ଝିଅମାନେ ତଫାତ୍ ରହିଯାଆନ୍ତି। ଜିଲି ଚମକି ପଡ଼େ। ପୁଣି ଚୋର ପରି ଧୀରେ ଧୀରେ ପାଦ ବଦଳାଏ। ଦଳରେ ମିଶେ। ଭାବେ କେହି ପକେଇବ ବାଗ୍ଲାକୁ। ପଦେ କଥା ତା ପଛରେ ପଛରେ ଯା ହୋଇ କି ନାହିଁ, ଏକାଥରକେ ଛିଣ୍ଡିଯିବ। କିନ୍ତୁ ନାଚରେ ହୋ ହୋ, ତାଳି, ବାଜା, ସେଠି ପାଟି ଗହଳ। ନାଚର ଧାଡ଼ି ଗୋଟାକ ପରେ ଗୋଟାଏ ଭଉଁରୀ ବୁଲିଦେଇ ମୁଣ୍ଡ ବୁଲେଇ ଯାଏ। ଜିଲିର ଦେହଟା କ'ଣ କରିବ ବୋଲି ଅଧା ଭାବି ଭାବି, ଅଧା ନ ଭାବି ମନଟା ଅଟକିଯାଏ। ପତଙ୍ଗ ଭିତରେ ମାଣ୍ଡିଆଜାନି ଡୁଙ୍ଗଡୁଙ୍ଗା ବଜଉଥାଏ। ସମସ୍ତଙ୍କ ସାଙ୍ଗେ ମିଶି ଛାତିର ସାହସ ବାନ୍ଧି କାଜଳିକୁ ସେ ବାଛିନିଏ। 2 ପାହୁଣ୍ଡ ଆଗେଇ ଯାଏ। କାଜଳିର କାନ ପାଖେ ଜୋରରେ ଡୁଙ୍ଗଡୁଙ୍ଗା ପିଟେ। ହସିଦିଏ। କାଜଳି ହସି ହସି ବାଙ୍କ ଆଖିରେ ଅନେଇ ଦେଇ କରକୁ ଘୁଞ୍ଚି ନାଚର ସୁଅରେ ଭାସି ଚାଲିଯାଏ। ପୁଣି କେତେ ଧାଙ୍ଗଡ଼ା ତା ଆଡ଼କୁ ମୋହି ଆସନ୍ତି। ବାଗ୍ଲା ଫୁଲ ଫୋପାଡ଼େ, ମିଲୁ ପରଜା ଫୁଲ ଫୋପାଡ଼େ। ରତନ ପରଜା ଆଗେଇ ଯାଏ। ସମିସ୍ତିଙ୍କର ସବୁ ଆଞ୍ଜୁଳିରେ ଫୁଲ ଫିଙ୍ଗିବା ଆଡ଼େଇ ଦେଇ କାଜଳି ନାଚ ସୁଅରେ ତଡ଼ି ହେଇଯାଏ। ଆଉ ନାଚୁଥାଏ କାଉ ପରଜା। ମୁହଁରେ ପଦେ କଥା ନାହିଁ। ଲୁଗା ପିନ୍ଧା ଟିକି କଦଳୀ ଗଛ ପରି ଏପାଖୁ ସେପାଖୁ ଖାଲି ବୁଲୁଥାଏ। ପତ୍ର ହଲାଏ, ଟିକିଏ ବୋଲି ଶବ୍ଦ ନାହିଁ। ଆଖି ତାହାର ଖୋଜି ମରୁଥାଏ ଜିଲିକୁ। ଲୋକେ ନାଚ ଦେଖନ୍ତି। କିଏ କାହାକୁ ଭେଷ୍ଟ ବା ଥଟ୍ଟା କରୁଛି ଦେଖନ୍ତି। ହସ ଉଠେ। ହସ ପାଟିରେ ଗାଁ ଭେରାମଣ ଫାଟି ପଡ଼େ। ଏହା ଭିତରେ କେତେ ବର ଧରା, କେତେ କନିଆ ଧରା ମାଗଣା ଲୁଚି ଲୁଚି ଗଲେ। ଗୋଠ ଭିତରୁ କେହି ତାର ପତ୍ତା ପାଏ ନାହିଁ। ଏକା ସ୍ୱରରେ ଏକା ଲହରରେ ଗୀତ ହୁଏ ସମଗ୍ର ଯୁବାଦଳ, ସମଗ୍ର ଯୁବତୀ ଦଳ ପ୍ରତି। ଏହାରି ଭିତରେ କେତେଜଣ ଜଣଜଣିକିଆ ମନର କଥା ଛପି ଛପିକା ଯାଇ ଜଣ ଜଣକୁ ବାଜେ। ନିଜର ମନର ପ୍ରବଣତା ଅନୁଯାୟୀ କିଏ କେଉଁ ପଦ ଉପରେ ଜୋର ଦେଇ ଗାଏ। ଯାହାର କଥା ଯିଏ ବୁଝେ, ଯିଏ ଯାହାର ସେ ତାହାର। ଯାହାର କାହାରିକି ଉଦ୍ଦେଶ୍ୟ ନାହିଁ, ସେଇ ଏକା ସଫା ଗଳାରେ ବଡ଼ ପାଟିରେ ଫୁଲେଇ ଫୁଲେଇ ଗୀତ ବୋଲେ। କାଳେ ଅଜାଣତରେ କାହାରି ହେଲେ ମନ ତରଳିବ। ଗୀତର ଉତ୍ତାରେ ଏକା ସ୍ୱରରେ ଧାଙ୍ଗଡ଼ି ଦଳରୁ ଗର୍ଜି ଆସେ।
ଓହୋ ରିସ୍ ଦାଙ୍ଗଡ଼ି ଦାଙ୍ଗଡ଼ା ମିସ୍। ନାଚ ଗୋଳମାଳିଆ ହୋଇଯାଏ। ରାତି କ୍ରମେ ବଢ଼ି ଚାଲିଲା। ମଦ ପିଇ ପିଇ କିଏ କେତେ ଢଳି ପଡ଼ିଲେ। ମାଣ୍ଡିଆ ଜାନି ପେଟ ପୂରେଇ ମଦ ପିଇ ଲେଲି ପରଜାର ଖୋଲା ପିଣ୍ଡାରେ ପଡ଼ି ଘୁଙ୍ଗୁଡ଼ି ମାରିଲା। ଶୁକ୍ରଜାନି ନିଶା ଭଳରେ ଏଣୁ ତେଣୁ ବକି ବକିକା ଝିଅ ବିଲି ପିଠିରେ ଭାର ଦେଇ ଘରକୁ ଚାଲିଗଲା। ଟିକ୍ରା ପଞ୍ଝାଏ ଟୋକୀଙ୍କ ପଛେ ପଛେ ଉଣ୍ଡି ଉଣ୍ଡିକା ଅନ୍ଧାରରେ ମିଶିଗଲା। ମଦ ନାଚ ଆଉ ଫୁର୍ତ୍ତି ଭଳରେ କ୍ରମେ ପିନ୍ଧା ପୋଷାକ ଅସମ୍ଭାଳ ହୋଇ ପଡ଼ିଲା। ଆଜି 7 ଖୁଣ ମାପ। କେବଳ ଆଜି ନୁହେଁ, ଚଇତ ପରବ ଦିନଯାକ। ଦୁଇ ଦୁଇ ହୋଇ ଦାଙ୍ଗଡ଼ି ଦାଙ୍ଗଡ଼ା ଯେ ଯାହା ବାଟେ ଗଲେ। ନାଚର ସ୍ଥଳ ଫାଙ୍କା ପଡ଼ିଆସିଲା। କିନ୍ତୁ ବାଜା ବନ୍ଦ ନାହିଁ। ଅନେକ ନାଚୁଥାନ୍ତି, ଯାହାଙ୍କର କେହି ନିର୍ଦ୍ଦିଷ୍ଟ ସାଙ୍ଗୀ ନାହିଁ। କେବଳ ନାଚରେ ଆନନ୍ଦ। ଆଉ ନାଚୁଥାନ୍ତି କାଜଳି ଜିଲି ବାଗ୍ଲା। କାଜଳିର ପାଦରେ ଯେପରି ଅଦ୍ଭୁତ ଶକ୍ତି। ମୁହଁରୁ ହସ ନିଭୁନାହିଁ। ଧାର ଆଖିର କ'ଣ ଚାହାଣି ଉପରେ ପଲକର ପର୍ଦ୍ଦା ଟାଣି ହୋଇ ରହୁନାହିଁ। ଆଜି ସେ ରାଣୀ। କେତେ ଫୁଲମାଳ ବେକରୁ ଛିଣ୍ଡି ତଳେ ପଡ଼ିଛି। ଆଉ କେତେ ଲଦା ହୋଇଛି। ତା'ର ଖାତିର ନାହିଁ। ସେ ଖାଲି ନାଚୁଛି। ବେଳେ ବେଳେ କେଉଁ ଧାଙ୍ଗଡ଼ି ଖୋଜୁ ଖୋଜୁ ଧାଙ୍ଗଡ଼ା ଅତି କରୁଣ ଭାବରେ ଗୀତ ଡାକ ପକାଏ। ଆଲ ବାଙ୍ଗି ଚୁଣ୍ଡାଇ ଧନି ଚିଙ୍ଗି କଷାଇଁ ମାରୁ ନୁରୁ ଗୁରୁଚୁ ତରୁ ନୁରୁ ଦିଶିରି। ପଦରେ ପଦରେ ଗୋଳି ହୋଇଯାଏ। ଅର୍ଥ କେବଳ ତାରି ସ୍ୱରରେ। ଆଲୋ ରାଜା ଗୁଡ଼ା ଦେ, ଧନି ରାଣୀ କଚେ ଦେ, ଆଚା ମନା ମାନେ ଦେ, ବଲା ଚଗା ଚଗେ ଦେ। ସେଠି ଏକା ବସୁଲି, ଶିରେ ଏଆ ଇଡ଼ୁଲି, ତାଡ଼ି ମାରି କାନ୍ଦୁଲି, ମନ୍ଦା ସେଡ଼ା ଗୁଞ୍ଜୁଲି। ଆଜି ସିନା ନୁନି, ଏବେ ଏବେ ଶୀତାନି। ନାନୁ କେଲୁ ନାଇକି ଓ କେଲା କେଲୁ ନାଇକି। କାଜଳି ନାଚେ, ଜିଲି ନାଚେ। ସ୍ୱପ୍ନରେ ଭାସିଗଲା ପରି ଘୂରି ଘୂରି ଚାଲିଯାଆନ୍ତି ସେମାନେ। କି ନିଶା ଏଇ ଗୀତରେ। ନାରୀର କାନରେ ସୁତୁରେଇବା ଫୁସୁଲେଇବା ଗୀତ। କି ସଙ୍ଗୀତ। ସ୍ୱପ୍ନ ଭାସି ଦେଇ ଚମେଲିଆ ଧୂପ ସଞ୍ଜ ଜହ୍ନ ରାତିରେ ନିରୋଳା ନିଦୁଆ ଉନ୍ମୋଦନା ପରି। ଗଜ ଓଠ ଉପରେ ପଥରର ଅଙ୍କା ହେଲା ପରି, ଧର୍ମୁଦା ଆଖିରେ ଧାର ଧାର ଛୁରୀ ଧାର ପରି। ଦେହରେ ଅଙ୍ଗ ପ୍ରତ୍ୟଙ୍ଗ ଆଉ ମାଂସପେଶୀର ଢେପ ଆପେ ଆପେ ଖୋଳି ହୋଇଯାଏ। ନାଚୁଆଳି ଝିଅ ଫୁଲି ଫୁଲି ନାଚନ୍ତି। କେଳାର ସପ୍ତ ସ୍ୱରରେ ନାଗୁଣୀ ଦଳ ପରି। ଅତି ଆବେଗରେ ଧାଙ୍ଗଡ଼ା ଗୀତ ବୋଲନ୍ତି। ଗୀତର ସ୍ୱର ଓହ୍ଲେଇ ଆସେ ଆବେଗରୁ କରୁଣକୁ। ବିକଳ ହୋଇ ନଇଁ ପଡ଼େ। ସତେକି ମୁହୂର୍ତ୍ତ ଆସିଛି, ମୁହୂର୍ତ୍ତ ଚାଲିଯାଉଛି। ଚାଲିଗଲେ ସବୁ ଫାଙ୍କା, ସବୁ ଶୂନଶାନ୍। ଆଜି ସିନା ନୁନି, ଏବେ ଏବେ ଶୀତାନି, ନାଟୁ କେଲୁ ନାଇକି ଓ କେଲା କେଲୁ ନାଇକି। ଏହିପରି ଧାଙ୍ଗଡ଼ା ଧାଙ୍ଗଡ଼ିର ପାଦ ତଳେ ଲୋଟି ଛାଟିପିଟି ହୁଏ। ପାହାଡ଼ ପରି ଜୁଆନ୍, ତା'ର ଆକାଶ ପରି ଚଉଡ଼ା ଛାତି ଧାଙ୍ଗଡ଼ିରୁ ସରୁ ପାଦ ଆଡ଼କୁ ମୋହି ଧରେ। ଆଉ ଧାଙ୍ଗଡ଼ି ସେ ବିଶ୍ୱାସ କରେ ଏଡ଼େ ପୂଜା ତା'ର ପ୍ରାଣ ପାଉଣା। ସେ ତା'ର ସ୍ୱପ୍ନରେ ଭାସେ। ଏଡ଼େ ବଡ଼ ଛାତି ଉପରେ ଅତି ଅସଲ ସ୍ପର୍ଦ୍ଧାରେ ମାଡ଼ି କୁଦିହଲି ଦୋହଲି ଆଘାତ କରି ସେ ନାଚି ଚାଲିଯାଏ। ଏ ଖାଲି କବିତା। ଜୀବନର ଗୋଟାଏ ଦିଗ। ତା'ପରେ ସ୍ୱପ୍ନ ତୁଟେ। ରକ୍ତ ମାଂସ ତା'ର ଅଧିକାର ଜାରି କରେ। ଧାଇଁବା ପଳେଇବା ପିଲାଖେଳକୁ କରକୁ ଆଉଜେଇ ଦେଇ ସର୍ଜନର ଆକର୍ଷଣରେ ମାଂସକୁ ହିଁ ଗୋଟେଇ ନିଏ। ସ୍ୱପ୍ନ ନିସ୍ତବ୍ଧ ହୁଏ। ନିଶା ସାଇଁ ସାଇଁ ଡାକିଲା। ଚାନ୍ଦ ମଉଳି ଆସିଲା। ବଡ଼ ଅଗ୍ନି ଲିଭି ଆସିଲା। କ୍ରମେ ଯିଏ ଯୁଆଡ଼େ ଅନ୍ତର୍ହିତ ହେଲେ। ଜିଲିର ଆଖି ଉପରେ କାଜଳିକୁ ଛାତିରେ ଟେକି ନେଇ ବାଗ୍ଲା ଜାନି ଗୋଟାଏ ଆଡ଼େ ଧାଇଁ ପଳେଇଲା। ବାଜା ଗୁମ୍ ଗୁମ୍ ହୋଇ ବାଜୁଥାଏ। ନାଚ ମଣ୍ଡପ ପ୍ରାୟ ସ୍ଥିର। କରକୁ ଆଉଜି ଯାଇ କେଉଁ ପତିମତା ମହୀର ଚଟା ଆତ୍ମା ପଥର ଉପରେ ବାହା ହୋଇ ଅଜାଡ଼ି ଦେଇ ଜିଲି ଏକୁଟିଆ ଝାଉଁଳି ପଡ଼ିଗଲା। ଅନ୍ଧାରରେ ବାଜା ଗୁମ୍ ଗୁମ୍ ବାଜୁଥାଏ। କ୍ରମେ ବାଜା ବି ବନ୍ଦ ହୋଇଗଲା। ଆଲୁଅ ଲିଭିଗଲା। ବଡ଼ ବଡ଼ ଗଛମୂଳେ ଅନ୍ଧାର ଜମାଟ ବାନ୍ଧିଥାଏ। ଆକାଶରେ ଗୋଟାଏ କୋଣରେ ଉଜ୍ଜ୍ୱଳ ହୋଇ ଶୁକତାରା ଉଠିଲା। ଯେପରି ଅନ୍ଧାର ଭିତରେ କେଉଁ ହଜି ଯାଇଥିବା ଛୋଟ ଆତ୍ମାର ରୂପକୁ ମିଶାଲ କରି ଜାଳି କିଏ ଖୋଜି ଆସିଛି। ଜିଲିର ଦେହ ଉପରେ ବୋଝେ କାକର ଲଦି ହୋଇଲାଣି। ସେଇ ପ୍ରୀତିମୋହୀର ଚଟା ପଥର ଉପରେ ମୁହଁ ବିଛେଇ ସେ ମନ ଖୋଲି ଲୁହ ଢଳି ଯାଉଛି। ଅନ୍ଧାରରେ ଶୁକତାର ମୁହଁ ଟେକି ଦେଖିଲା, ଏ ତ ଗୋଟାଏ ହଜିଲା ଆତ୍ମା। ହଠାତ୍ ଚମକି ଉଠିଲା ପରି ସେଇ ତୋଟା ଉଡ଼ାଳରୁ ଶିଆଳ ପରି ହରିଧ୍ୱନି କରି ଚାଲିଗଲେ। କାନ ଝାଇଁ ଝାଇଁ କରି ଗଛ କରଡ଼ରେ ଚିତି ସାପ ବୋବେଇ ଉଠିଲା। ଜିଲି ଧଡ଼ପଡ଼ ହୋଇ ଉଠି ଗୋଟିଏ ଗୋଟିଏ ହୋଇ ଘରକୁ ଚାଲିଗଲା। ନିଶା ଶେଷରେ ଶାନ୍ତ ପବନର ଦୂର ଦେବତାର ଆଶୀର୍ବାଦ ଭାସି ଆସିଲା।
କ'ଣ ଗୋଟାଏ ଝାଇଁ ଝାଇଁ ହୋଇ ଶୁଭେ। ଯହିଁରେ ସୁଖରେ ତେଜି ଉଠିବା, ଦୁଃଖରେ ଖସି ପଡ଼ିବା କିଛି ନାହିଁ, ଖାଲି ଝାଇଁ ଝାଇଁ। ତଥାପି ପ୍ରାଣକୁ ଆଶ୍ୱାସନ ଦିଏ। ଦିନ 8ଟା ବେଳେ ଦୁମ୍ ଦୁମ୍ ହୋଇ ବାଜାରେ ମାଣ୍ଡିଆ ଜାନିର ନିଦ ଭାଙ୍ଗିଲା। ସିଏ ଗଲା ରାତିରେ ଟିକେ ବେଶି ପିଇ ଦେଇଥିଲା। ଅଳସ ଭାଙ୍ଗି ଭିଡ଼ିମୋଡ଼ି ହୋଇ ଅନେଇ ଅନେଇ ସେ ଦେଖିଲା ସାମ୍ନାରେ ନାଚ, ଦାଣ୍ଡରେ କେହି ନାହିଁ। ଗଲା ରାତିରେ କ'ଣ ଘଟିଥିଲା ତା'ର ସେସବୁ ମନେ ନାହିଁ। ଏଠି ସବୁ ବାସି ଫୁଲର ଛିଣ୍ଡା ମାଳ, ଭଙ୍ଗା ମଦହାଣ୍ଡି ଖପରା, ଠାଏ ଠାଏ ଅଗି ନିଆଁର ପାଉଁଶ। ପବନରେ କି ସୁନ୍ଦର ଉତ୍କଟ ରନ୍ଧା ମଦର ବାସ। ଥରେ ଶୁଙ୍ଘିଲେ ନାକ ଫାଟି ମେଲେଇ ପୂରା ପେଟ ପୂରେଇ ଶୋଷି ନେବାକୁ ମନ ହୁଏ। ଏତିକି ଗଲା ରାତିର ସ୍ମୃତି। କିନ୍ତୁ କେବଳ ବାହାରକୁ ଏତିକି। ଭିତରେ ମନେ ମନେ କ'ଣ କେତେ ସେ ସ୍ୱପ୍ନ ଦେଖୁଥିଲା। ସ୍ୱପ୍ନ ଭିତରେ କାଜଳିକୁ ସେ ଉଦୁଳିଆ ଟେକି ନେଇଥିଲା। ଜଙ୍ଗଲ ଭିତରେ ସରୁ ହୋଇ ଶୁଖିଲା ମଲା ଝରଣାର ନରମ ଶିଉଳି ଗଦି ଉପରେ। ବାଟଯାକ କାଜଳିର ବାହା ଧରି ସେ ଯେପରି ଲାଗିଛି। କାଜଳି ତୁ କାହାର? କାଜଳି ତା'ର ଅଣ୍ଟାରେ ବାହା ଛନ୍ଦି ଦେଇ ଗଜା ଓଠକୁ ତା' କାନମୂଳେ ମାଡ଼ି ଦେଇ ତୁହାଇ ତୁହାଇ କହିଛି, ମୁଁ ତୋର, ମୁଁ ତୋର। ଏହିପରି ବାଟେ ବାଟେ ସେ ଚାଲିଯାଇଛି। ବାଟ ଛିଣ୍ଡି ନାହିଁ। ଏହି କଥା ଆଉ ତା'ର ଜବାବ ମଧ୍ୟ ଛିଣ୍ଡି ନାହିଁ। ଯେବେ ପଚାରି ତା'ର ପାଟି ତୁନି ବାଜି ନାହିଁ। ଯେତେ ଜବାବ ଦେଇ କାଜଳି ଆପଣାକୁ ବୁଝେଇ ପାରିନାହିଁ। ତା'ପରେ ସେମାନେ ପହଞ୍ଚିଲେ ଝୋଲା ନଈର ବାଲିଚର ଉପରେ। ମଝିରେ ସରୁ ସଫା ଓଦା ବାଲିର ଗାର ପରି ଦରସୁଥିଲା ଝୋଲା। ଦି ପାଖେ ଉଞ୍ଚ ଉଞ୍ଚ ପାହାଡ଼ ଓ ଘନ ଜଙ୍ଗଲ। ବାଲି ଉପରେ ହରିଣ ଖୋଜା, କୁଟୁର ଖୋଜ ଗୁନ୍ଥି ହୋଇ ବସିଛି। ପଥର ଖଣ୍ଡକ ଉପରେ କାଜଳିକୁ କୋଡ଼ରେ ଧରି ସେ ବସିଲା। ହାତ ପାଆନ୍ତି ବଣ ଫୁଲର ସରୁ ସରୁ ପେନ୍ଥା ତା' ବାଳରେ ସଜେଇ ଦେଲା। ହଠାତ୍ କୋଡ଼େ ହରିଣ ଆସି ମୁହଁକୁ ମୁହଁ ଠିଆ ହେଲେ। ଦଳର ରଜା ସିଂଗାଳ ବଡ଼ ବଡ଼ ଶିଙ୍ଗର ମୁକୁଟ ଟେକି ନାକ ଫଣ ଫଣ କରି ଚାହିଁଲା। ଶିଙ୍ଗରେ ଥରେ ପାଖରେ ହରିଣୀକୁ ଘୁଷାଇ ମାରି ଉଡ଼ିଗଲା ପରି ଆରପାରିକୁ ଚେଇଁ ଚାଲିଲା। ପଛେ ପଛେ ତା'ର ଦଳ। ଦୁହେଁ ବସି ରହିଲେ ସେପାରି। ଆଉ ତା'ର ମନେ ନାହିଁ। ମାଣ୍ଡିଆ ଜାନି ସ୍ୱପ୍ନ ରେଞ୍ଜି ବଞ୍ଚେ। ସ୍ୱପ୍ନ ହିଁ ସେ ପାଏ। ବାଜା ଦୁମ୍ ଦୁମ୍ ବାଜୁଥାଏ। ଆଜି ଚଇତ ବେଣ୍ଟର ଆରମ୍ଭ ପରା। ଗାଁରେ ମିଣିପେ ଯିବେ ଶିକାର କରି। କିଛି ମିଳିଲା ତ ମିଳିଲା, ନୋହିଲେ ମାଇପଙ୍କ ହାତରେ ସେ ଯେ କି ଅପମାନ। ପିନ୍ଧା ଲୁଗା ଏକାଠି ଗଁଠେଇ ତୋରଣ କରିବେ। କହିବେ ତୁମର ପୁରୁଷପଣିଆ ଜଣାଯାଇଛି। ୟାରି ତଳେ ଗଳି ଆସ। ଗୋବର ଆଉ ଅସନା ବାଳ ମିଶେଇ ବାଟୁଳି କରିବେ। ଗାଁରେ ସବୁ ମାଇପ ଏକାଠି ଠୁଳ ହୋଇ ଫୋପାଡ଼ି ଲାଗିବେ। କହିବେ ଛି ଛି, ଗାଁ ପଶୁଛ କୋଉ ମୁହଁରେ? ଯାଅ ଜଙ୍ଗଲକୁ ଯାଅ। କେଉଁ ଆଦିକାଳର ପ୍ରଥା ସେ। ଆଉ ଯଦି ଜନ୍ତୁ ମାରିଥିବ କି ଅଭ୍ୟର୍ଥନା, କି ଫୁଲମାଳ, କି ନାଚ ଗୀତ। ଏହିପରି ନାରୀ ଦୁଃଖ କଷ୍ଟରେ କ'ଣ ସେ ବୁଝେ? ବଣର କଣ୍ଟା, ବଣର ସାପ ବାଘ କଥା ତା'ର ଖାଲି ଆତ୍ମପ୍ରସାଦ ଲୋଡ଼ା। ଯେତେ ପରଖି ଯାଉଥିଲେ ସେ ଆହୁରି ପରଖୁଥାଏ ପୁରୁଷଟା ତା'ର ଯୋଗ୍ୟ କି ନା। ଆଉ ଏଇ ପସନ୍ଦ ବେପସନ୍ଦ ସ୍ତ୍ରୀ ଆଖିର ମୂଲ। ଏଇଟାକୁ ଖାତିର କରି ପୁରୁଷ ପାହାଡ଼ ଓଲଟାଏ, ପଥର ଭାଙ୍ଗେ। ମାଣ୍ଡିଆ ଜାନି ଭାବି ଭାବି ଘରକୁ ଗଲା। ଏଡ଼େ ସୁନ୍ଦର ମିଳନର ସ୍ୱପ୍ନଟା ଭିତରୁ ପୂରା ଆନନ୍ଦ ଯେପରି ସେ ପାଇନାହିଁ। ଯଥେଷ୍ଟ ଅପୂର୍ଣ୍ଣ ରହିଲା। ଭାବିଲା କାଜଳି ତାକୁ ଭଲ ପାଏ ସତ, ତଥାପି କାଜଳି ଉପରେ ତା'ର ଟିକିଏ ଟିକିଏ ବିରକ୍ତି ରହିଗଲା। କାଜଳି ତାକୁ କ'ଣ ବା ଦେଇଛି ଏତେ ଦିନ? ପୁଣି ସ୍ୱପ୍ନର କଥା। ତା'ର ମନକୁ ଛାଇଦେଲା। ସ୍ୱପ୍ନ ଆଉ ବାସ୍ତବର ଭିତରେ ତଫାତ୍ ବା କେଉଁଠି? ସବୁ ସେ ପାଇଛି। କାଜଳି ଗୋଟେ ସୁଦ୍ଧା ତା'ର, ଅତି ଏକଚାଟିଆ। ଭଲ ପାଇବା ଭିତରେ ଏପାଖ ସେପାଖ କଷାକଷି ବିଡ଼ାବିଡ଼ି ବହୁତ ତା'ର ଚଲେ। କିନ୍ତୁ ସେ ଭଲ ପାଏ। ତୁଚ୍ଛାକୁ ହସ ମାଡ଼ିଲା। ହରିଣ ପଲ ସେ ଦେଖିଛି। ନିଶ୍ଚୟ ଆଜି ହରିଣ ପଡ଼ିବ ଏକା ଚଟକେ। ଯେ ଯୁଆଡ଼େ ଯାଉ ସେ ସେହିପରି ଝୋଲା ବାଛି ଯାଇ ବସିଥିବ। ଆଉ ଯଦି କାଜଳି ବି ଥାଏ ସାଙ୍ଗରେ, ତେବେ ଆହୁରି ଭଲ। ମାଣ୍ଡିଆ ଜାନି ନିତ୍ୟକର୍ମ ସାରିଲା। ପରଜା ପେଜ ବେଳା ଟିକିଏ ଆଗରୁ ଚଞ୍ଚଳ ଚଞ୍ଚଳ ପେଜ ପିଆ ସାରି ଗାଁର ସବୁ ମଣିପେ ବାଜା ବଜେଇ ଅସ୍ତ୍ରଶସ୍ତ୍ର ଧରି ବଣକୁ ଚାଲିଗଲେ। ମାଇପି ଦଳ ନାଚି ନାଚି ଗୀତ ବୋଲି ଗାଁ ମୁଣ୍ଡା ପର୍ଯ୍ୟନ୍ତ ଆଗେଇ ଦେଇ ଆସିଲେ। ଧନୁଶର, ବର୍ଚ୍ଛା, ଅଡ଼ିଆ ନଳି, ଟାଙ୍ଗିଆ, ଠେଙ୍ଗା, ଛୁରୀ ଯାହାର ଯାହା ଧରି ଚାଲିଲେ। କି ଉତ୍ସାହ ସେତେବେଳେ। ମଣିଷ ଗଲେ ଆଉ ଗାଁ ଯାକରେ ଯେତେ କୁକୁର। ଦମକ ପାଖେ ଶିକାର ମନ୍ତ୍ରଣା ବସିଲା।
ଯେଉଁ ବାଟେ ଯିବାକୁ ହେବ, କେଉଁ ଜଙ୍ଗଲ ଚାପିବାକୁ ହେବ, କିଏ କେଉଁ ଘାଟରେ ବସିବ, କିଏ ଖେଦିବ, ମହା ଆଲୋଚନା ପରେ ସବୁ କଥା ଠିକଣା ହେଲା। ଗାଁ ମଣିପିଏ ତିନି ଧାର ହୋଇ ତିନି ବାଟେ ପାହାଡ଼ ଚଢ଼ିଲେ। ଗାଁର ମାଇପେ ଅନେଇ ରହିଲେ। ମାଣ୍ଡିଆ ଜାନି ତା'ର ଗୁପ୍ତ ପ୍ରତିଜ୍ଞା ଅନୁଯାୟୀ ଆଉ 5 ଜଣଙ୍କୁ ସାଙ୍ଗରେ ଧରି ନୂଆ ବାଟରେ ଝୋଲା କର ଦେଖି ଓହ୍ଲେଇ ଚାଲିଲା। ଦମକ ଉପରୁ କରେ କରେ। ଭୀଷଣ ଜଙ୍ଗଲ। ପତ୍ର ଝଡ଼ିଯାଇ ଖାଲି କାଠି ଆଉ ଡାଳର ଜାଲ। ଉପରୁ ଦୂରରୁ ପାଖର କେତେ ଗାଁ ଦିଶେ। 4-5ଟି ବଡ଼ ବଡ଼ ପାହାଡ଼ୀ ନଈ ଦିଶେ। ଓହ୍ଲେଇ ପଡ଼ିଲେ ପାଖ ଜଙ୍ଗଲରେ ଆଖି ବାନ୍ଧି ହୋଇ ରହେ। ଝୋଲା କତି କତି ବେଶୀ ଜଙ୍ଗଲ। ଅସଂଖ୍ୟ ଜାତି ଜାତିକା ଗଛଲତା, ଯାହାର ନାଁ କେହି ଜାଣେ ନାହିଁ। ପେନ୍ଥି ପେନ୍ଥିକା ବାଘୁଆ ଲତାର ଫୁଲ ଠିକ୍ ବାଘ ପରି ଗନ୍ଧ ହୁଏ। ଏଠି ସେଠି ବୁନ୍ଦା ବୁନ୍ଦା ନିଆଁ ଲାଗିଲା ପରି ଟୋପା ଟୋପା ନାଲି ଫୁଲ। ଫୁଲ ଓ ପତ୍ରର ରାଜ୍ୟ। ସେହିମାନେ ଏଠି ବୁନିଆଦି। ପାହାଡ଼ର ଢାଲୁରେ ଠାଏ ଦରହ ଶୁଖିଲା କୋରାପୁଟିଆ ବୁଦା ମୁଣ୍ଡରେ ଉପରୁ ତଳୁ ଉପରକୁ ଚଢ଼ି ଚଢ଼ିକା ପତାକା ପରି ଗୋଟାଏ ଧାର ହୋଇ ମୟୂର କଣ୍ଠର ପରି ଲାଗି ଲାଗି ହୋଇଯାଇଛି। ସ୍ଥାନେ ଥୋକଡ଼ ପୁଚ୍ଛ ବାଘ ଅଟାରି ନେଇଛି ମୟୂରକୁ। ପରଜା ପିଲାଏ ମୟୂର ପୁଚ୍ଛ ତୋଳି ମୁଣ୍ଡରେ ଖଞ୍ଜିଲେ। ସ୍ଥାନେ ସ୍ଥାନେ ପଟାଳିଆ ବଡ଼ ବାଘର ପାହୁଲରେ ଚିହ୍ନା ଯାଇଛି। ସରୁ ବାଟ ଉପରେ ବାଘର ଘୁଆ ଲଦା ଲଦି ହୋଇ ପଡ଼ିଛି। ମେଞ୍ଚା ମେଞ୍ଚା ଖଡ଼ି କାଦୁଅ ଗଳା ବଟା ପରି ଭାଙ୍ଗିଦେଲେ ଖଣ୍ଡ ଖଣ୍ଡ ହାଡ଼ ବାହାରେ, ବାଳ ବାହାରେ। ଝୋଡ଼ି ଗଛ ମୂଳେ ପଥର ଗୁଡ଼ିଏ ଗଦା ହୋଇଛି। 2 ହାତ ଉଞ୍ଚ ଖୁଣ୍ଟ ଦୁଇଟାର ଆମ୍ବ ପତ୍ରର। ପତାକା ଶୁଖିଯାଇ ସେହିପରି ରହିଛି। ଗୋଟାଏ ପାଖେ ଖଣ୍ଡେ ପତ୍ର ଛତାର ବେଣ୍ଟ, ଛତା ପତ୍ରର ମେଞ୍ଚାଏ। ଗଲା ବର୍ଷ ଏଠି ଶୁଣ୍ଢି ଘର ଗାଈ ଜଗୁଆଳି ଗତିକୁ ବାଘ ଖାଇଥିଲା। ତାରି ଏ ବର୍ଷ ତର୍ପଣ। ଢିପ ଖାଲ ଏଡ଼ି। ଅତି ସାବଧାନତାର ପଥର ଉପରେ ଶିକାରୀ 5ଟି ଝୋଲା ଧାରକୁ ଦୌଡ଼ିଗଲେ। ବାଟେ ବାଟେ ବଣ, କଦଳୀ ବଣ, ଭେଣ୍ଡି ବଣ, ପାନର ଜଙ୍ଗଲ। 3-3ଟି ହାତ ଲମ୍ବା ବଣର ଫଳ ଲଟାରେ ହାବଡ଼ି ଓହଳିଲା ପରି ଦିଶୁଛି। ବିରାଟ ହାତୀ କାନ ପରି ହାଡ଼ଭଙ୍ଗା ଲଟାର ପତ୍ର ଗଛ ଦେହରୁ ଓହଳି ପଡ଼ିଛି। ଜାତି ଜାତିକା ବୁଢ଼ା ଫର୍ଣ୍ଣ ଗଛ ମଝିରେ ଶୁଣ୍ଢି ଉଠିଛି। ପୁରୁଷେ ଦି'ପୁରୁଷ। ସେଇ ଘଞ୍ଚ ଜଙ୍ଗଲ ଭିତରେ ଜଳର କୁଳୁ କୁଳୁ ଅନୁସରଣ କରି ଶିକାରୀ 5ଟି ତଳକୁ ଗଡ଼ିଗଲେ। ତା'ପରେ ହଠାତ୍ ପଡ଼ିଲା ଗୋଟିଏ ବଡ଼ ଗହୀର ଝୋଲା। 2 ପାଖରେ ଉଞ୍ଚ ପାହାଡ଼। ମଝିରେ ଗୋଟିଏ ଗହୀର କରି ଛୁରୀରେ କାଟି ଦେଇଛି। ଚଇତରେ କୂଳ ଉଛୁଳା। ପାଣି ନାହିଁ। ଗୋଟିଏ କରରେ ଖାଲି ସୁଲୁସୁଲିଆ ହୋଇ ପାପୁଲି ଓସାରର ସରୁ ଧାରଟିଏ। ବାକି ସବୁ ବାଲିସରା। ସ୍ଥାନେ ସ୍ଥାନେ ନାନା ବର୍ଣ୍ଣର ଝିକିମିକି ପଥର। ଆଶାରେ ଆଶାୟୀ ହୋଇ ଓ ଝୋଲା ଭିତରେ ବାଲି ସରାଏ ସରାଏ ଶିକାରୀ 5ଟି ଚାଲିଲେ। ଉପରେ ଥିବା ଶିକାରୀ ପଲ ଗହଳି ଶୁଭୁଥାଏ। ସେମାନେ ଯେ ଯାହା ଛକି ବାଛି ନେଇ ସାରିଛନ୍ତି। ସରି ବାଛି ନେଇ ବଣ ଭିତରେ ପାଟି ଗହଳି କରି ଚାଲିଛନ୍ତି। ହୁରୁହୁରେଇବାରେ ଲାଗିଛନ୍ତି। ଗହୀର ଭିତରୁ ଶବ୍ଦ ଗଳି ପଡ଼ୁଥାଏ। ଆଶ୍ୱାସ ଆସୁଥାଏ। ଆଜି ଏତେ ଲୋକର ନିଶ୍ଚୟ ଜନ୍ତୁ ମିଳିବ। ଯିବ କେଉଁ ବାଟେ? ଚାରିଆଡ଼େ ଜଗୁଆଳି ପରା। ଝୋଲା ଅନୁସରଣ କରି ମାଣ୍ଡିଆ ଜାନି ମାଡ଼ି ଚାଲିଲା। ଗହୀର ପାହାଡ଼ କନ୍ଦରା ଭିତରୁ ଉପର ଆକାଶ ଦିଶେ। ପାହାଡ଼ର ତୀଖ ମହୁଡ଼ରେ ଧାରେ ଧାରେ ସାପେଇ ସାପେଇ 2 ପାଖେ ଭାରି ବଣ ଉପରକୁ କ୍ରମ ଲଣ୍ଡା ହୋଇ ଯାଇଛି। ପାହାଡ଼ ନିଃସଂଶୟ ହାତ ଗୋଡ଼ ବିଛେଇ ଦେଇଛି ଉପରକୁ। ତେଣୁ ଖଣ୍ଡ ଖଣ୍ଡ ପାହାଡ଼ ତଳ ଆଡ଼କୁ ଝୁଙ୍କି ଓହଳି ପଡ଼ିଲା ପରି ରହିଛି ସବା ଉପରେ। ଏଠି ସେଠି ଗୋଟାଏ ଗୋଟାଏ ଅହେତୁକ ବଡ଼ ଗଛ। କିଏ କେଉଁ ଆଡ଼କୁ ଅନେଇ ରହିଛି। ବାଜା ଶବ୍ଦରେ ଚମକି ଯାଇ ମସ୍ତବଡ଼ ଗୋଟାଏ ଅଜଗର ଉପରୁ ଝୁଙ୍କି ପଡ଼ିଥିବା ପାହାଡ଼ ସନ୍ଧିରେ ବଙ୍କା ତେଢ଼ା ବରଗଛ ଦେହରେ ଦେହ ବାଙ୍କେଇ ବାଙ୍କେଇ ଧୀରେ ଧୀରେ କେଉଁ ଖୋଲ ଭିତରକୁ ଚାଲିଗଲା। ତା'ର ଲାଞ୍ଜଟା ତରଳ ଝୋଲା ଉପରେ ଓହଳି ଓହଳି ଦୋହଲି ଦୋହଲି କେଉଁ ଆଡ଼େ ଅନ୍ତର୍ହିତ ହେଲା। ଗୁଡ଼ାଏ ପୋତି ମାଙ୍କଡ଼ ସଭା ଭାଙ୍ଗି ତଳକୁ ଅନାଇ ନାନା ପ୍ରକାର ଦୁର୍ଭାଷା ଗାଳି ଦେଇ ଗଛ ଡାଳରେ ଉଙ୍କି ମାରି ମାରି ଦେଖିଲେ। ଗହଣ ବନ ବାଟରେ ଚାଲିଲେ 5ଟି ଶିକାରୀ। ସ୍ଥାନେ ସ୍ଥାନେ ଝୋଲାର ବାଲିକୁ ହରିଣପଲ ମନ୍ଥି ଚକଟି ପକାଇ ଯାଇଛନ୍ତି। ଖୋଜ ଚିହ୍ନ ଏତେ। ଗଣିଲେ ଗଣି ହେବ ନାହିଁ। ସେଇ ତାଙ୍କର ତୁଣ୍ଠ ଅଣ୍ଟା ପାଣି କରିବାକୁ ବଣ ଭୋଜି ପରି ପତଙ୍ଗ ଲଗାଇ ଗପସପ ହେବାକୁ। ଏହିପରି ଖୋଜ ଚିହ୍ନା ଠା ଠାରେ ଏତେ ବେଶୀ ଶିକାରୀର
ଛାତି ନାଚି ଉଠେ। ଜନ୍ତୁର ଖଣି ଏଠି ଜନ୍ତୁ ପଡ଼ିବ ନାହିଁ। ଆହୁରି ଭିତରକୁ ସେମାନେ ଚାଲିଗଲେ। ପଙ୍କେଇ ବୁଲି ନହନଦ ହୋଇ ଝୋଲା ଚାଲିଥାଏ। ସ୍ଥାନେ ସ୍ଥାନେକେ ସାନ ବଡ଼ କେତେ ଝୋଲାର ଗହିରି କେଉଁ ଦୂର ଅଞ୍ଚଳରୁ ପାହାଡ଼ ଫୁଟେଇ ଚାଲିଆସି ସେଥିରେ ମିଶିଯାଏ। ସବୁବେଳେ ଝମ୍ ଝମ୍ ଶବ୍ଦ, ସତେ ଯେପରି ଅନ୍ଧାରେ ଅନ୍ଧାରେ ସାନ ମେଘ ଅସରାଏ ହାଲୁକା ହୋଇ ଅଜାଡ଼ି ପଡ଼ୁଛି। ବାଘ ଦେଖି ଘାଟି ଜାଗା ଜଗି ଜଣେ ଜଣେ ବସି ପଡ଼ିଲେ। ଶେଷ ମୁଣ୍ଡରେ ପୁରୁଣା ଓଡ଼ିଆ ନଳୀଟି ଧରି ମାଣ୍ଡିଆ ଜାନି ସଜାଡ଼ି ହୋଇ ବସିଲା। ସେଠି ପାଣି ଧାର ଟିକିଏ ଗୋଲେଇ ବୁଲିଛି। ମୁହଁ ପଟୁ ସରୁ ଝୋଲାଟିଏ ଧାଇଁପଡ଼ି ପାହାଡ଼ ଦିହାରେ ବଡ଼ ପାଲିସ୍କରା ଗଡ଼ ଗଡ଼ ହାଣ୍ଡି ପରି 5ଟି କାଟି ଥିରିସ୍ ହୋଇ ବଡ଼ ଝୋଲାରେ ମିଶିଯାଇଛି। ପାହାଡ଼ ଫାଟ ତଳୁ ଝର 4-5ଟି ପାଟି ପାକୁ ପାକୁ କରୁଛି। ଶୀତଳ ଜାଗା ଦେଖି ଅନର୍ଯାସ ଫର୍ଣ୍ଣ ଗଛ ଓ ଶିଉଳି ଗଛ ବଢ଼ିଛି। ବଡ଼ ଚଟାଣ ଖଣ୍ଡେ, ତା ଚାରିପାଖେ ନାଲିଚା ନାଲିଚା ତେଲ ଚିକିଚିକି ପାଣି। ସନ୍ତସନ୍ତିଆ ଭୂଇଁରେ ସାନ ସାନ ହଳଦିଆ ଫୁଲ ଗଛରେ ଗଛର ଛାଇ। ସ୍ଥାନ ବାଛି ମାଣ୍ଡିଆ ଜାନି ଚୁପ୍ ହୋଇ ବସି ରହିଲା। ଆଗ ଯାଇ ଡାଳପତ୍ର 2 ମେଞ୍ଚା ଛିଣ୍ଡେଇ ଆଣି ମୁହଁ ଆଗରେ ଗଛ ଦେହରେ ଗେଞ୍ଜା ଗେଞ୍ଜି ଲଟକାଇ ଦେଲା। ଓଢୁଆଳରେ ବନ୍ଧୁକ ସଜେଇ ବାରୁଦ ଦେଇ କନ କନ ହୋଇ ଚାହିଁ ଚାହିଁ ସେ ବସି ରହିଲା। ସବୁ ତୁନତାନ। ଆପଣମାନେ ଶୁଣୁଛନ୍ତି ଉପନ୍ୟାସ ପରଜା, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ପରଜା, ଯାହା ଭାରତୀୟ ଉପନ୍ୟାସ ସାହିତ୍ୟରେ ଏକ ଅଭିଜାତ୍ୟ ଅଭିବ୍ୟକ୍ତି। ଏହିଠାରେ ଚରିତ୍ରମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଜୀବନ ବଞ୍ଚୁଥିବା ସରଳ ଅଥଚ ସଂଗ୍ରାମୀ ପରଜା ଜନଜାତି ମଣିଷ ବିଷୟରେ ଏହି ଉପନ୍ୟାସଟି ପର୍ଯ୍ୟବେସିତ। ଉପନ୍ୟାସଟି ବଡ଼ ହୋଇଥିବା କାରଣରୁ ମୁଁ ଆପଣଙ୍କୁ ଭାଗ ଭାଗ କରି ଶୁଣାଉଛି। ଆଶା କରେ ଉପନ୍ୟାସଟି ଆପଣଙ୍କୁ ଭଲ ଲାଗୁଥିବ। ନିଜର ମତାମତ ନିଶ୍ଚୟ ଦେବେ। ଅପେକ୍ଷାରେ ରହିଲି। ଧନ୍ୟବାଦ।